ବିନା ସମୟ ନଷ୍ଟ କରି ଚାଲନ୍ତୁ ଦେଖିବା ଛଚିନ୍ଦ୍ରାର ଗୋଟିଏ ରେସିପି। ଛଚିନ୍ଦ୍ରାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଛଚିନ୍ଦ୍ରାକୁ ଧୋଇକି ଛୁରୀ ସାହାଯ୍ୟରେ ଅପର ଚୋପାକୁ ଛଡ଼େଇ ଦେବା କିମ୍ବା ପନକିରେ ଛଡ଼େଇବା, କିନ୍ତୁ ଏହାକୁ ଚୋପା ଛଡ଼ାରେ ଛଡ଼େଇବାନି, ବେଶୀ ମାତ୍ରାରେ ଛାଡ଼ି ଯାଇଥାଏ। ସେମିତି ହେଲେ ବହୁତ ସଫ୍ଟ ହେଇଯାଏ, ଖାଇବାକୁ ଭଲ ଲାଗେନି ଆଉ ଭଲ ଦେଖା ମଧ୍ୟ ଯାଏନି। ସେଥିପାଇଁ ତାକୁ ପନକି କିମ୍ବା ଛୁରୀ ସାହାଯ୍ୟରେ ଅପର ଚୋପାକୁ ହାଲକା ହାଲକା ସେ ଛଡ଼େଇ ଦେବା। ତାପରେ ମଞ୍ଜି ବାହାର କରିକି ତାକୁ ଗୋଲ ଗୋଲ ସେପ୍ ଦେଇକି କାଟିକି ଧୋଇ ନେବା। କଢ଼େଇରେ ତେଲ ଗରମ କରିକି ତାକୁ କିଛି ସମୟ ଭାଜି ନେବା। ଆଉ ଏଥିରେ ଲୁଣ କିମ୍ବା ହଳଦୀ ମୁଁ ପକେଇନି, କାରଣ ଲୁଣ ପକେଇଲେ ଏହା ଅଧିକ ମାତ୍ରାରେ ସଫ୍ଟ ହେଇଯାଏ। ଆକୁ ଘୋଡ଼ଣୀ ବି ଘୋଡ଼େଇବେନି, ବିନା ଘୋଡ଼ଣୀରେ ଆକୁ କିଛି ସମୟ ଭାଜିବେ। ବେଶୀ ବି ଭାଜିବାର ଆବଶ୍ୟକତା ନାହିଁ, କ'ଣ ପାଇଁ ନା ସେ ବେଶୀ ସଫ୍ଟ ହେଇଗଲେ ଆଦୌ ବି ଭଲ ଲାଗିବନି। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିଲା ପରେ ତାର ଲୁକ୍ କିଛି ଏଇ ଟାଇପ୍ର ଧୀରେ ଧୀରେ ଆସିଯିବ। ଖାଲି ଜଷ୍ଟ ହେଉଛି ଟିକେ ସଫ୍ଟ ହେଇଗଲା ପରେ ତାର ଏଇ ଟାଇପ୍ର ଗ୍ରୀନ୍ କଲର୍, ବାସ୍ ପାଣି ଟିକେ ଛାଡ଼ିଗଲା ପରେ ତାକୁ ଓହ୍ଲେଇ ଦେବେ ଅଲଗା ଏକ ପାତ୍ରରେ। ତାପରେ ସେଇ କଢ଼େଇରେ ତେଲ ଗରମ ତ ହେଇଯାଇଛି, ସେଥିରେ ପିଆଜକୁ ଭଲସେ ଭାଜିଦେବା। ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ଟମାଟୋକୁ ପକାଇକିରି ଭାଜିଦେବା। ଟମାଟୋ ଆଉ ପିଆଜ ଯେତେବେଳେ ସଫ୍ଟ ହେଇଯିବ, ତାକୁ ଟିକେ କିଛି ଅଳ୍ପ ମାତ୍ରାରେ ଟିକେ ଲୁଣ ପକାଇଦେଲେ ସେ ଜଲ୍ଦି ସଫ୍ଟ ହେଇଯାଇଥାଏ, କିନ୍ତୁ ଏଠାରେ ମୁଁ ପକାଇନି। ପିଆଜ ଆଉ ଟମାଟୋ ଭାଜି ହେଇଗଲା ପରେ ସେଥିରେ ମସଲା ଦେଇଦେବା। ମସଲାରେ ଏଠି ଅଦା, ରସୁଣ, ପିଆଜ, ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ମୁଁ ଏଠି ପୋସ୍ତ ନେଇଛି। ବାସ୍ ସେତିକି ନେଇକି ହଳଦୀ, ଲୁଣ ଆଉ କାଶ୍ମୀରୀ ଲାଲ ମିର୍ଚ୍ଚ ଦେଇକି ଆକୁ ଭଲ ଭାବରେ ଭାଜିଦେବା। ଭାଜି ହେଇଗଲା ପରେ ଏଥିରେ ପାଣି ଆଡ଼୍ କରିବା, ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଆବଶ୍ୟକ ମାତ୍ରାରେ ଆପଣ ପାଣି ୟୁଜ୍ କରିବେ। ଫୁଟିଗଲା ପରେ ଭାଜିକି ରଖିଥିବା ଛଚିନ୍ଦ୍ରାକୁ ସେଥିରେ ଦେଇଦେବା। ଆଉ ଲାଷ୍ଟରେ ଗରମ ମସଲା ଟିକେ ପକାଇ ଆଉ ତା ଦେହରେ ଧନିଆ ପତ୍ର ଟିକେ ଦେଇ ତାକୁ ଗୋଳେଇ ଦେବା। ଏଇ ଦେଖନ୍ତୁ, ଛଚିନ୍ଦ୍ରା ରେଡ଼ି ହେଇଗଲାଣି। କେବଳ ଲୁକ୍କୁ ବଢ଼ାଇବା ପାଇଁ ଅଳ୍ପ କିଛି ଧନିଆ ପତ୍ର ଉପରେ ମୁଁ ଦେଇଦେଇଛି। ବାସ୍, ଛଚିନ୍ଦ୍ରା ଏବେ ରେଡ଼ି। ଗରମ ଗରମ ତାକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ଆକୁ ଆପଣ ଭାତ କିମ୍ବା ରୁଟି ସହିତ, ପରଟା ସହିତ, କିଛି ସହିତ ବି ଖାଇପାରିବେ। ଏହା ଦେହ ପାଇଁ ଯେତେ ଭଲ, ସ୍ୱାଦ ବି ବହୁତ ଭଲ। ଯିଏ ବି ଖାଉନଥିବେ, ଏପରି ଥରେ ବନାନ୍ତୁ, ଆପଣ ନିହାତି ଖାଇବେ। ଆକୁ ରହିଲି।